ସେଲ୍ଫିଟା ନିଏ ଯିବା। ଆଗଥରଟା ମୁଁ ଯେଉଁ ଥିଲି ଗଣେଶ ପୂଜା ନଥିଲି ବୋଧେ ନା, ସେତେବେଳେ ହେଇଥିଲା ଯେ କ'ଣ ମାନେ ହେଉଥିଲା ବିଶ୍ୱକର୍ମା ତଥାପି ସେଠି ଗଣେଶ ହେଉଛନ୍ତି 50। टाउन पर सदा
ଇଆଡ଼େ ପ୍ରବଳ ଅଛି ଆହୁରି ପ୍ରବଳ ଆହୁରି ପୁରା ବର୍ଷା କେବେ ସବୁ ଆରି ଭିତରକୁ ଯିବ ବୁଝିଲେ ସେଇ ପଟରେ ଆସିକିନା ଆରି ଭିତରେ ସବୁ ଠାକୁର ମେଢ଼ ଯିବ ବାଁ ସାଇଡ୍ ଯିବ ରାସ୍ତା ନାଇଁ ଭିଡ଼ିଓ ଚାଲିଛି ଆଉ କରୁଥିଲା ଆମେ ଯୋଉପଟେ ଆଇଲେ ଯୋଉଟା ଆମେ ଯୋଉ ଫଟୋଟା ରାସ୍ତାରୁ ଉଠେଇଲେ ନା ବଡ଼ ଠାକୁର ଥିଲା ହଁ ସିଧା ଗଲେ ସେ ସେପଟ ବାଁ ସାଇଡ୍ ଯାଇଥାନ୍ତା ଆସିବାଟେ ଜାଣିଥିଲେ ଏମିତି ଆସୁନାହାନ୍ତି ଆଜି ଆସିନାହାନ୍ତି ମୋତେ କାଲି ଆଇଥାନ୍ତି ଡ୍ରେସ୍ ନଥାନ୍ତା ବାପରେ ଆଗରେ ବନ୍ଦ କ'ଣ କରିବ ଏଇ ହଁ ଉଣ୍ଡା ଉଣ୍ଡା ଫାଟିଗଲାଣି ଏ ସାଇଡ୍ରେ ଥିଲି ପଇଲା ଇଏ ସରିଆ ଗୋଟେ ପଡ଼ିଗଲା ତାପରେ ହଁ ତାନ୍ତୁ ସିଭିଲ୍ ଲାଇନ୍ ଆଉ ୟା ଉପରେ ରଖିଦେଇଛୁ ମୋବାଇଲ Beep beep.